जजानाथ रोकठोक आपको स्वागत करशीष कहना जातीय गणमाम गोटे पेड आर्टिकल आक चर्चा जोर धरी कह बेसरकारी संस्था स्कॉच स्टेट ऑफ द गवर्नेंस रिपोर्ट आधार में ओडिशा गुड गवर्नेंस सुशासन में तीन नंबर में अच्छी आठ नंबर में 2020 में ये तीन नंबर को आती है जे जलसेचन पानी महिला शिशु विकास भित्तिभूमि भली प्रसंगे ओडिशा एक नंबर में अच्छी ये हूँ गोटे बेसरकारी संस्था स्कॉच रो स्टेट ऑफ द गवर्नेंस रिपोर्ट एवं ए कार्ड आधार में बाहबा ने राज्य सरकार जोटा को विरोधी अभियोग करे ये बरादी गुड गवर्नेंस ये सत नुह ये मिछ प्रचार ग्राउंड रियलिटी किसी अलग कहि सरकारी तथ्य विधानसभा उत्तर कहतु नीति आयोग रिपोर्ट कहतु सीएजी रिपोर्ट कहतु ये पोल खोली दौर प्रकृत राज्य चित्र कौन जलसेचन कथा समस्ते जानते महिला शिशु विकास कथा नंबर वन कहु किंतु ये अपपुष्टि रक्तहीनता गोटे बड़ समस्या है उभाई आदि आम कह पानी कथा तेल के गाँव को एवं टैप जोगे पा मिलूनी खरा दिन जो चित्र एवं सबुदिन हो जाए माँ मौसमी मैंने गरा बाल्टी धरिकी किलोमीटर कोसे दूर जाऊँ पा टिके आने ये सब जदि असल चित्र ताल एक नंबर हेले केमती विकास धारा रे एक नंबर केमती ये बड़ प्रसंग आउ जो कथा आसुची जे जनप्रियता और विकास ये गोटे सरल लेखा चलवा ये जरूरी नुह जे जनप्रियता अच्छी एची दुई मत ना कि जनप्रियता अच्छी माने विकास रे भी एक नंबर यहीटा ग्रहण यही जेहेतु ग्राउंड रियलिटी किसी अलग कथा कहूँ ये चर्चा आमर आज जो टॉपिक अच्छी जे बरादी गुड गवर्नेंस आम सहित रही है प्रोफेसर अमरेन्द्र दास अर्थनैतिक विशेषज्ञ आम संगे रही चासी नेता शेषदेव नंद आम सहित रही समाजसेवी उमी डानियल उमी बाबू आपंठ आरंभ करने चाहिए सुध डानियल जो कथा आसुची जे ए रिपोर्ट कहि जे महिला आ शिशु विकास रे आम एक नंबर आप ग्राउंड रियलिटी को जानी आप ग्राउंड रे काम विभिन्न रिपोर्ट को एनालिसिस रिसेंटली गोटे रिपोर्ट आसी जो थे चिंताजनक चित्र आसी रक्तहीनतार पुष्टिहीनतार 30% पिला पुष्टिहीनतार अच्छा महिला मैंने रक्तहीनतार शिकार होती आम एक नंबर केमती ये जो तथ्य रिपोर्ट आ ग्राउंड रियलिटी को आपत देखुं श्री डानियल देखु वर्तमान जहाँ भी तथ्य NFHS 5 NFHS 4 रे आम देखी से शिशु मृत्यु हार कहतु पुष्टिहीनतार शिकार कथा कहतु स्टंटेड कथा कौचु से ओडिशा रो नंबर से भल ना आईटा से रिपोर्ट रे भी NFHS 5 रे भी कहुच कि ओडिशा इज टू गो ए लॉन्ग वे माने ये सब करने वर्तमान भी आम देखु बहु संख्यार पिला माने पुष्टिहीनतार शिकार होते कथा कह निकट रे जो आम नीति आयोग मल्टी डायमेंशनल पॉवर्टी आसला ए पूरा 12 पूरा तार इंडिकेटर को नहीं कि से पीवा पानी भी अच्छी से खाद्य अच्छी से पुष्टिहीनता अच्छी से परिमल अच्छी गुड़ाए इंडिकेटर नहीं कि आम तो जानचे जे नवरंगपुर जिला हला कि कोरापुट जिला हला मलकानगिरी हला ये सब जिले में प्राय 50-60% लोक गरीबी रेखा भितर अच्छा या फिर माने जदि आम कह से माने गरीब बोली आम धरचे आ बहुत गुड़ा एरिया जोटा आम देखीछु जोटा के माइनिंग एरिया हला ट्राइबल एरिया रे तार स्थिति भी से भले अवस्था रही तेणु मत लगुच ये सब एरिया रो विकास रो आहुरी तत्परता प्रकाश पाइबा दरकार आहुरी बेसी मात्रा रे ये जो शिशु माने वर्तमान अपपुष्टि शिकार होती माल न्यूट्रिशन शिकार होती आहुरी बहुत काम करिवार बाकी रही आदि से भितर आम देखा जे सरकार गोटे जहाँ भी रिपोर्ट आसुची किंतु सरकारी रिपोर्ट है ये सब रिपोर्ट यहीटा गोटे प्रतिफलन हम जे आम आम विकास आहुरी आग को नहीं कि जीवार अच्छी आहुरी बेसी त्वरान्वित करिवार अच्छी आहुरी बेसी एफर्ट ट्राइबल एरिया देवार अच्छी जो थे कि गोटे असमानता आम देखु आर्थिक असमानता है सामाजिक असमानता है सहीटी बर्तमान देखु आपर आम देखु गोटे पोस्ट कोविड सिनारियो रे कोविड परे परे जदि आम देखु मुझे जानी ना ये रिपोर्टा कोविड परर स्थिति कहि कि कोविड पूर्व बहुत गुड़ा इंटरनेशनल रिपोर्ट कहि जे कोविड पाई बहु संख्यार लोक गरीबी सीमारेखा तौक खसी जाइंट अनएम्प्लयमेंट कथा कहतु खाद्य असुरक्षित कथा कहतु सब रिपोर्ट ये आस पृथ्वी सारा ओडिशा भी अच्छी से
ଭାରତର ଅନ୍ୟ ରାଜ୍ୟମାନଙ୍କର ବି ସେଭଳିଆ ସ୍ଥିତି ରହିଛି। ତେଣୁ ମୋତେ ଲାଗୁଛି କୋଭିଡ୍ ଭଳିଆ ଗୋଟେ ସ୍ଥିତିକୁ ନଜରରେ ରଖାହେଇଛି ନା ନାହିଁ ରିପୋର୍ଟରେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁ ରିପୋର୍ଟ ଅଧିକାଂଶ ସମୟରେ ଆମେ ଦେଖୁଛୁ କି ଆପଣମାନେ ଦେଖାଉଛନ୍ତି, ପିଇବା ପାଣିର ଅଭାବ ହେଲା କି ଲୋକମାନଙ୍କର ଜୀବିକାର ଅଭାବ ହେଲା, ତାପରେ ଆମେ ଦେଖୁଛୁ ଏତେ ଦିନ 2 ବର୍ଷ ସ୍କୁଲ ବନ୍ଦ ରହିଲା, ପିଲା ମିଡ୍ ଡେ ମିଲ୍ ପାଇଲେନି, ପିଲା ICDS କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇପାରିଲେନି। ତେଣୁ ଏଇଭଳିଆ ଗୁଡ଼ାଏ ଇସ୍ୟୁ ଅଛି ଯେଉଁଥିରେ ମୋତେ ଲାଗୁଛି କି ଅପପୃଷ୍ଟି ଭିତରକୁ ଆହୁରି ବେଶୀ ପିଲା ଠେଲି ଯାଇଥିବେ। ଓକେ, ଅପପୃଷ୍ଟି ଭିତରକୁ ଆହୁରି ବେଶୀ ପିଲା ଠେଲି ହେଇଯାଇଛନ୍ତି, ଇଏ ସତ ବନାମ ପ୍ରଚାର। ଏବଂ ଯେଉଁ ରିପୋର୍ଟ ଆସୁଛି ସେଥିରେ କୁହାଯାଉଛି ମହିଳା ଓ ଶିଶୁ ବିକାଶରେ ଆମେ 1 ନମ୍ବର, ମହିଳାର ରକ୍ତହୀନତା ଯେମିତି କଥା କହୁଥିଲେ ଶ୍ରୀ ଡାନିଏଲ ଯେ ଗ୍ରାଉଣ୍ଡରେ କ'ଣ ରିଆଲିଟି, ଅପପୃଷ୍ଟି ଗୋଟେ ମେଜର ସମସ୍ୟା। ଏବଂ ଯେଉଁ ରିପୋର୍ଟ ଏବେ ରିସେଣ୍ଟଲି ଆସିଥିଲା ସେଥିରେ କୁହାଯାଉଛି ଯେ 5 ବର୍ଷରେ ରାଜ୍ୟରେ ଶିଶୁହୀନତା ରକ୍ତହାର ଉଦ୍ବେଗଜନକ ଭାବେ 19% ବୃଦ୍ଧି ପାଇଛି, 30%ରୁ ଅଧିକ ଶିଶୁ ଅପପୃଷ୍ଟିର ଶିକାର ହୋଇଛନ୍ତି ଓଡ଼ିଶାରେ, 15-49 ବର୍ଷ ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତାର ଶିକାରର ପ୍ରତିଶତ ହେଉଛି ପାଖାପାଖି 65%। ଇଏ ଚିନ୍ତାଜନକ ଚିତ୍ର, କିନ୍ତୁ ଆମେ 1 ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଅଛନ୍ତି, ପ୍ରଫେସର ଅମରେନ୍ଦ୍ର ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟେ ପଟେ ଏ ଯେଉଁ ରିପୋର୍ଟରେ ଗୋଟେ ରୋଜି ପିକ୍ଚର, ଗୋଟେ ସବୁ ଠିକ୍ ଅଛି ବଢ଼ିଆ ଗୋଟେ ସୁନେଲି ଚିତ୍ର ଦିଆଯାଉଛି ରାଜ୍ୟରେ, ଆଉ ଗୋଟେ ପଟେ ବାସ୍ତବ ଚିତ୍ର ବିକାଶର କଥା, ୟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ କୁହାଯାଉଛି ସାଇଲେଣ୍ଟ ପରଫର୍ମର ବନାମ ବରାଦି ରିପୋର୍ଟ, ଏ ରିପୋର୍ଟ ଆଉ ପିକ୍ଚର ୟାକୁ କେମିତି ଆପଣ ଦେଖୁଛନ୍ତି, ରିଆଲିଟି ୟାକୁ କେମିତି ଦେଖୁଛନ୍ତି? ମୁଁ ଆଜି ସନ୍ଧ୍ୟାବେଳେ ହିଁ ଯାହା ଦେଖୁଥିଲି ସ୍କଚ୍ର ଯେଉଁ ରିପୋର୍ଟ, ମାନେ ତାଙ୍କର ମେଥଡ଼ୋଲୋଜି ମୁଁ ଦେଖୁଥିଲି ଯେ ସେମାନେ କେମିତି କାଲକୁଲେସନ୍ କରିଛନ୍ତି, ତ ସେମାନେ ଏଇ ଯେଉଁ କୌଣସି ଜାତୀୟ ସ୍ତରର ଯେଉଁ ଡେଟା ସେଟ୍ ଧରା, ଯେଉଁ ଆମର ଯେଉଁ ଡାନିଏଲ ଯେଉଁଗୁଡ଼ା କହୁଥିଲେ ଯେ NFHS ଡେଟା ହେଉ କି NSS ଡେଟା ହେଉ, ଏଇସବୁ ଡେଟାକୁ ସେମାନେ ବ୍ୟବହାର କରିନାହାନ୍ତି। ତ ସେମାନେ କ'ଣ କରିଛନ୍ତି ଯେ ଷ୍ଟେଟ୍ମାନଙ୍କୁ ମାଗୁଛନ୍ତି ଯେ ଆପଣ ଏଇ ସେଇ ସେକ୍ଟରରେ ଆପଣ କ'ଣ କ'ଣ ଭଲ ମାନେ ସ୍କିମ୍ କରିଛନ୍ତି ତା ବିଷୟରେ ଡେଟା ସବମିଟ୍ କରନ୍ତୁ। ତ ତେଣୁ ତାକୁ ନେଇକି ସେମାନେ କ'ଣ କରୁଛନ୍ତି ଯେ ସେଇ ଭିତରେ ଦେଖୁଛନ୍ତି ଯେ କେଉଁଗୁଡ଼ାକ କେଉଁ ଷ୍ଟେଟ୍ ଭଲ କରୁଛନ୍ତି, ସେମାନେ ଦେଖାଉଛନ୍ତି ଯେ ବିଗତ ବର୍ଷ ତୁଳନାରେ ଓଡ଼ିଶାର ପ୍ରୋଗ୍ରେସ୍ ହେଇଛି। ତା ମାନେ ନୁହଁ ଯେ ଆମେ ଏଇଠି କ'ଣ କରୁଛେ ଯେ ଆମେ ଗତ ବର୍ଷମାନଙ୍କରେ ଆମର ସ୍ଥିତି କେତେ ଥିଲା ଆଉ ଆଜି କେତେ ହେଇଛି, ମାନେ ପ୍ରୋଗ୍ରେସ୍ କେତେ ହେଇଛି। ସାଧାରଣତଃ ପ୍ରୋଗ୍ରେସ୍ଟା ଆମେ ଯେତେବେଳେ ଚେଞ୍ଜ ମାନେ ଡେଟା ଆମେ ଯେତେବେଳେ ଦେଖୁ କ'ଣ ହୁଏ, ଯେତେବେଳେ ଆମେ ବହୁତ ତଳେ ଥାଉ ତ ଯେତିକି ମାନେ ଚେଞ୍ଜେସ୍ ଗୁଡ଼ାକ ସାଧାରଣତଃ ଅଧିକା ହେବ, ତ ସେଥିପାଇଁ ଆମେ ଦେଖିବା ଯେ ଆମେ କହିପାରିବା ଯେ ତାକୁ ପ୍ରୋଗ୍ରେସ୍ ଅଧିକା ହେଇଛି। କିନ୍ତୁ ଆମେ ଯଦି ଆବସୋଲ୍ୟୁଟ୍ ନମ୍ବର ଗୁଡ଼ାକ ଦେଖିବା ତାହେଲେ ଆମେ ଡେଫିସିଟ୍ରେ ଅଛୁ ବୋଲି ଆମେ କହିପାରିବା। ଯେମିତିକି ଆମେ ଯଦି ଦେଖିବା ଯେ ମାତୃମୃତ୍ୟୁ ହାର ହେଉ କି ଶିଶୁ ମୃତ୍ୟୁ ହାର ହେଉ ବା ଅପପୁଷ୍ଟି ହେଉ ରକ୍ତହୀନତା ହେଉ, ତ ଏଇଥିରେ ଡେଫିନେଟ୍ଲି ଓଡ଼ିଶାର ସ୍ଥିତି ଆଦୌ ଭଲ ନାହିଁ। ଏକଥା ଆମେ ଯେକୌଣସି ରିପୋର୍ଟ ଦେଖ ଆପଣ ଦେଖିବେ, ଫାଇନାନ୍ସ କମିଶନ ଯେତେବେଳେ ରିପୋର୍ଟ ସବମିଟ୍ କଲେ ସେଇଥିରେ କହିଥିଲେ, ନୀତି ଆୟୋଗ କଥା କୁହନ୍ତୁ, ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କଥା କୁହନ୍ତୁ ବା NFHS ଡାଟା କଥା କୁହନ୍ତୁ, ତ ସେଇଥିରେ ଆମର ଯଦି ଆମେ ଆବସୋଲ୍ୟୁଟ୍ ନମ୍ବର ଦେଖିବା ତାହେଲେ ଆମର ଭଲ ନାହିଁ। କିନ୍ତୁ ଆମେ ଯେ ଚେଞ୍ଜେସ୍ ଗୁଡ଼ାକ ଦେଖିବା ଯେ ଧରାଯାଉ ଆମେ କହିଦେବେ ଯେ ଗତ ବର୍ଷ ତୁଳନାରେ ବା 5-10 ବର୍ଷରେ କ'ଣ ଆମର ପରିବର୍ତ୍ତନ ହେଇଛି, ତ ସେଥିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ପରିବର୍ତ୍ତନ ନ ହେଇଛି ବୋଲି ଆମେ ତ କହିପାରିବା ନାହିଁ କେବେ ହେଲେ, କିନ୍ତୁ ପରିବର୍ତ୍ତନ ହେଲେ ମଧ୍ୟ ଆମ ସ୍ଥିତି ଏତେ ବି ଭଲ ହେଇନାହିଁ ଯେ ଆମେ ରାଜ୍ୟରେ 1 ନମ୍ବର ହେଇଯିବା, ତ ଆମେ ପଛରେ ନିଶ୍ଚିତ ଭାବରେ ଅଛେ। କିନ୍ତୁ ଆଉ ସାଧାରଣ ଆପଣ ଦେଖନ୍ତୁ ଯେତେବେଳେ ଆମେ ଅତି କମ୍ରେ ଥିବା, ଯେମିତି ମୁଁ ନମ୍ବର ଦେଖିକି କହିବି ଯେ ଆମେ 30% ମାର୍କ ଯେତେବେଳେ ରଖୁଛେ, 30%-40% ମାର୍କ ମାନେ ଇମ୍ପ୍ରୁଭ୍ କରିବାଟା ଇଜି ହେବ, କିନ୍ତୁ 80%-90% ମାର୍କଟା ବଢ଼େଇବାଟା ଏତେ ସହଜ ନୁହେଁ ବା 90%-93% କରିବାଟା ଏତେ ସହଜ ନୁହେଁ। ତ ସେହି ପ୍ରକାର ହିସାବରେ ଆମେ କହିପାରିବା ଯେହେତୁ ଆମର ମାନେ ଆବସୋଲ୍ୟୁଟ୍ ପରଫର୍ମାନ୍ସ ସବୁଥିରେ କମ୍ ଅଛି, ତ ତେଣୁ ଆମେ ସ୍କଚ୍ ରିପୋର୍ଟ ଆମେ ଯେଉଁଟା ଦେଖୁଛେ ମାନେ ମେଥଡ଼ୋଲୋଜିକୁ ଆହୁରି ତ ଆମକୁ ପଢ଼ିବାକୁ ପଡ଼ିବ। କିନ୍ତୁ ସେଥିରେ ଏହା କହୁଛନ୍ତି ଯେ ଏ ଯେଉଁ ନ୍ୟାସନାଲ୍ ଗୋଟେ ରିପ୍ରେଜେଣ୍ଟେଟିଭ୍ ନମ୍ବର ଯେଉଁ ସାମ୍ପଲ୍ ଯେମିତି କରିକି କରାଯାଏ, ତ ସେହି ପ୍ରକାର ସେମାନେ କରିନାହାନ୍ତି। ତ ତେଣୁକରି ସ୍କଚ୍ର ରିପୋର୍ଟ ମାନେ ତାପରେ ମଧ୍ୟ କେଉଁ କେଉଁ ଇଣ୍ଡିକେଟର ସେମାନେ ବ୍ୟବହାର କରୁଛନ୍ତି, ସେମାନେ ଯଦି ଭଲ ଆମେ ଗୋଟେ ରାଜ୍ୟକୁ ଦେଖାଇବା ପାଇଁ ଚାହିଁବା, ଯେମିତିକି ମୁଁ କହିବି ଧରାଯାଉ ଆମେ ଯଦି ଅର୍ଥନୈତିକ ଅଭିବୃଦ୍ଧି ହାରରେ କହିବା, ତ ଡେଫିନେଟ୍ ଓଡ଼ିଶା ଭଲ କରିଛି ବୋଲି ଆମେ କହିପାରିବା ବିଗତ ବର୍ଷ ତୁଳନାରେ। କିନ୍ତୁ ଏଇ ଯେଉଁ ଅଭିବୃଦ୍ଧିଟା କାହା ପାଖକୁ ପହଞ୍ଚିଛି ସେଇ କଥା ଆମେ ତାହେଲେ ଆଲୋଚନା କରିବା। ତାହେଲେ ଆମେ ଆମର ଯଦି ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କଥା ଦେଖିଦେବା ଯେ ଆମର ଆଦିବାସୀ ଅଞ୍ଚଳକୁ ମାନେ ବିକାଶର କୌଣସି ଚିହ୍ନବର୍ଣ୍ଣ ପହଞ୍ଚୁନାହିଁ, ଆପଣ ଯେଉଁ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ମାତୃମୃତ୍ୟୁ ହାର କୁହନ୍ତୁ, ଅପପୃଷ୍ଟି କୁହନ୍ତୁ, ସବୁଥିରେ ଆମେ ପଛରେ ଅଛେ। ତ ତେଣୁକରି ଆମେ ମାନେ କେଉଁ କେଉଁ ଇଣ୍ଡିକେଟର ବିଷୟରେ ଆମେ ଆଲୋଚନା କରୁଛେ ତା ବିଷୟରେ ଦେଖିବାର ଅଛି, ଆଉ ମେଥଡ଼ୋଲୋଜିକୁ ଦେଖିବାର ଅଛି। ସାଧାରଣତଃ କ'ଣ ଲୋକମାନେ ସାଧାରଣ ଲୋକମାନେ ଏଇ ମେଥଡ଼ୋଲୋଜି ଭିତରକୁ ଦେଖିବେନି, କେଉଁ ଇଣ୍ଡିକେଟର ଯାଉଛି ଦେଖିବେନି, ସେମାନେ କହିବେ ହଁ ଗୋଟେ ଖବରକାଗଜରେ କ'ଣ ବାହାରିଛି ଯେ ରାଜ୍ୟ ଆମ ଓଡ଼ିଶା ରାଜ୍ୟ ହେଉଛି 1 ନମ୍ବର ବା ଆମର ମାନେ ମାନେ କାହାକୁ ଆମେ 1 ନମ୍ବର କରୁଛେ, ତ ସେ କଥା ଆମେ 1 ନମ୍ବର। କିନ୍ତୁ
वास्तव स्थिति हाँ आउ गोटे कथा मैंने मुझे आम तथ्य को देखिए कही तो आम भी मानते पूरा भी कह मैंने उचित हम भल हाँ जमी किसी परिवर्तन है सीटा भी ठीक है मैंने कहीं कथ कौन इवन जो मल्टीडाइमेंशनल पॉवर्टी इंडेक्स आसला आम जब विगत वर्ष तुलन करवा आम स्थित किसी ना मात्र उन्नति होती आंचलिक मानते आम जितिय स्तर देखा राज्य राज्य भितर कि राज्य भितर एक्चुअली कौन हो अभिवृद्धि हार बंटन हो पार ना अभिवृद्धि हार जो व्यापक अभिवृद्धि जमीन आगे चबीश रैंक रोते बर्तमान आम उपरको जाइए कितना जो रिपोर्ट आक भावे एक नंबर कि ग्राउंड रियालीटी अलग सुक्त शेषदम नंद आम सहित जोड़ चाषी नेत सुक्त नंद आपत क्या कहते जलसेचन ना लोक चाषी इनकम ना कि आम तो एक नंबर इरीगेशन ओडा एक नंबर रिपोर्ट कौन मत आप जो आधार डाकती आप सीजन कथा कह गाँ गंडार बुलू मैंने जो नालबंधे कहीं जी ना से नालबंध लंबा रास्ता होती है इरीगेशन इरीगेशन के केयर टेक धरत आप देखिए जून मसरे पथर पड़ी गुर्ज गुर्ज हम मुझे जो देखी से पथर पड़ोनि से फल सुल हम आप जो 200 ट्रिप डंपिंग हम से 20 ट्रिप पड़ो इरीगेशन गोटे सबुठ हलिउड संस्था खाली से नुहे मैंने पाठ कथ बाबूर देखते फैन जे आम लोक जाऊँ से गाई रखी आप गाई लिटर गोटे क्षीर लिटर दु तीन टाँग पाइबा चोकड़ जी बढ़ी जाऊँगी क्षीर लिटर कमी जाऊँगी तुरंत ओमफेड क्या कौन रिपोर्ट कहते प्रचार इरिगेशन एक नंबर देश नंबर प्रचार तो सब एक नंबर वर्ल्ड क्लास नवीन पट्टनायक रीजनाल स्टेट लेवल नेशनल पूरा वर्ल्ड क्लास जिते ना हो पूरा विश्वस्तरीय तेनाली प्रचार प्रकृत विश्वस्तर होती कि बास्तव क्षेत्र आप देखिए धरते मुझे छोट छोट कथ बांकी रसलपुर खोर्धा जो बुलू जो बेल्ट आपड़ा पुराणा का गर्जात अंचल जो पुराणा का अंटा उचा हिड़ था ना से हिड़ भंगा ना से समतल कड़ाई आपत विराट देखिए पहाड़ पाखापाखी आम चौदार देखा बांकी देखा नगर गोटे पहाड़े गोटे फुलफल अच्छी गोटे सपुरी अच्छी गोटे सजना गच अच्छी गोटे पणस गच अच्छी तेनाली प्रचार होती बर्तमान देखिले जो आदिवासी लोक चेहरा आप देखुंत से लोक कौन खाते आम सब पढ़ा हो सजना छोड़े विटामिन अच्छी गोटे पणस रू केरल लोक 200 प्रकार आइटम करुच्चे गोटे बाउंस रू गोटे अरुणाचल लोक 50 प्रकार आइटम प्रदर्शन करुच्चे आम कौटा भैल्यू एडिशन करे आम एत डेड रिवर पड़ी एत बढ़िया ये महानदी देवी नदी देखिए आपको जदि आप नवेम्बर मस रू जून मस चाष करेंगे हजार हजार टन क्विंटाल मेट्रिक टन मानने धान मईपर आज आप गाँव को जी से लोक अपेक्षा कर ट्रे धरी बस आंध्र मस आसे से दुकान खोल आम जब प्रचार करें आम मछे पचरे आलु पचरे आम मंत्री कहे लेंबू एक नंबर कि सरकार कह रिपोर्ट देखते एक नंबर स्वागत दिल्ली आंदोलन कलु आम लोक हसिले आम तो पंजाब प्रकरण यहाँ हरियाणा तुम कमी एक नंबर आम हरियाणा पंजाब से कहे तुम जो रिपोर्ट दौ तुम रोजगार तो एति तुम कमी कह आम तुम कौन कम्प्लेन करूँ आर गोटे रिपोर्ट व्यवस्था दरकार ये सब गोलापी चित्र देखते आम या करूँ या भावु या कही मार्केटिंग कर दें खबर का इंडिया टुडे क्या खाली कह इंडिया टुडे जिते थर कर 10 वर्ष भितर पचर भार के 30 लक्ष विज्ञापन देते 60 लक्ष मैंने बड़ बड़ इंग्लीश के आज जो आगु बाहर पुराना कथ 26 लक्ष ना 40 ओडा गोटे रिसोर्स ओडा को झारखंड टू बिहार टू लोक माड़ी आस रोजगार पर जिते बड़ बड़ ओडा एमती कौ कर्पोरेट मैंने कौन जो जितिय गणमाध्यम बराधी रिपोर्ट फिक्सिंग इवन एनएसएस रिपोर्ट दिए कहते 5000 2000 आप आदिवासी लोक दलित लोक गाँव में देखिए 3000 हो पारे निरा सब बेसी लोक ओबीसी लोक पछू जाऊँच दलित लोक पछू पड़े आप देखिए 3000 भी चाष रहा मजूरी टाइम हिसाब न कले 2000 पड़े गोटे चाषी 10 क्विंटाल धान बिकुच गोटे क्विंटाल टाँग दिश पाँच आप 10-5 हेनी जो रिपोर्ट रो मिसे मसई कर जो क्या कहल अभिवृद्धि क्या पाक जाए अभिवृद्धि जाए ऊपर स्तर को कि हिसाब कर पकई दौन जो पूरा फर्माट इक्यूनोसर अच्छी तेनाली प्राक्टिकल आप देखिए क्यों झर देखिए मयूरभ देखिए अवस्था आहरी खराब से तार छेड़े रखी सब रिपोर्ट सब मिछ मैं बेसरकारी संस्था रिपोर्ट सब मिछ बेसरकार अच्छे आपड़ सी कौन हिसाब करें धर मुझ चाषु दस हजार पाई कहे मजूरी एति पैसा पाला मजूरी टाइम आप बेसी देखे चाष गोटे यही कोस्टाल देखुना ये नखरा बारंग हो लोक 10 क्विंटाल धान बिक 50 किलो मुग बिक आउ तार कौन आउ अति बेसी बारि 5 केजी कदमी बिक आउ कुकुटाटे बिक कौन टे आउ अति बेसी जो किसी खंडार लोक छेली फेली बिकुच्च से 10 बार सपोर्ट होती बुझुच्चे मिछर प्रचार कर पड़ी बुझे कौन जो गाँव में पचार भाई 36 धान क्विंटाल के जानी आरे भाई आंध्रे भत्ता के जानी इवन चाषी जो टीवी लगी पिला जो मोबाइल धरी पर केवे अर्थनीतिक समस्या नहीं कि कथबार्ता हुए नहीं से वयस्क लोक सीरीयल देखे पिला जुग कथ देखे यही जो अबनर्मल कथा होने बुझुना से आगे सब सुविधा होती मिछ फत सबुदिन तुम राब नवीन नंबर वन गोटे पाठ दरकार से करदे भोट मारदे कर्मी है नवीन नंबर वन आवर सीम आवर हिरो यही आज चाष आउ चाष सागर देखा संपूर्ण था आपने भी सचेत कर फेल कहीं कहूँ कि आम बचाई
ଯୋଉ ରେଟ୍ରେ ହେବ କିନ୍ତୁ ଏ କଥାରେ ଚର୍ଚ୍ଚା କାଇଁ ହେଉଛନ୍ତି? ଆଜି ଓଡ଼ିଶା ଦେଇ ଗ୍ରାଉଣ୍ଡରେ ଆମେ ନଥାନ୍ତୁ, ଚାଷୀ ମଲେ ଭାଷାରେ କେହି କଥାବାର୍ତ୍ତା ନୁହେଁ। ଯେହେତୁ ଆମେ ଗୋଟେ ମିଲିଟାନ୍ସ ବିଭିନ୍ନ ସଭା ସମିତି କରୁଛୁ, ଚାଷୀରେ ଜାଣିଲାଣି ଯେ ପ୍ରକୃତରେ ଆମ ସରକାର ନେଗ୍ଲେକ୍ଟ କରୁଛୁ, ଆମେ ପଛରେ ପଡ଼ିଯାଇଛୁ। କିନ୍ତୁ ସେଇ କଥାଟା ବେଳେବେଳେ ରାଜନୀତି କଲେ ମୂଲ୍ୟାଙ୍କନ କରୁଛନ୍ତି। ଚାଷୀ ନେତା ଶେଷଦେବ ନନ୍ଦଙ୍କ କହିବା କଥା ଯେ ଇଏ ବରାଦୀ ରିପୋର୍ଟ ଏବଂ ଗ୍ରାଉଣ୍ଡ ରିଆଲିଟି ଅଲଗା। ସେ ଯାଉଛନ୍ତି ଚାଷୀମାନଙ୍କ ସହିତ ମିଶୁଛନ୍ତି, ଆନ୍ଦୋଳନ କରୁଛନ୍ତି, କହୁଛନ୍ତି ଇଏ ସବୁ ମିଛ, ଇଏ ସବୁ ବରାଦୀ ରିପୋର୍ଟ। ଏବଂ ଏଇ ରିପୋର୍ଟକୁ କେବଳ ପ୍ରଶଂସା କରିବେ, ଆମେ ଏକ ନମ୍ବର, ଆମେ ଦୁଇ ନମ୍ବର, ଆମେ ସବୁଠୁ ବେଷ୍ଟ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ସେୟା ନୁହଁ। ଶ୍ରୀକ୍ତ ଡାନିଏଲ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ପାଣି କଥା ବି ଆସୁଛି, ଆପଣ ବି ଦେଖିଥିବେ ଏଠି ଭିଜୁଆଲ୍ ବି ଚାଲିଛି, ମାନେ ମା ଭଉଣୀ ମାନେ ଚାଲି ଚାଲି ଯାଉଛନ୍ତି ଗୋଟେ କିଲୋମିଟର ଦୁଇ କିଲୋମିଟର। ଏବଂ ଯାହା ତଥ୍ୟ ରହୁଛି ଜଳ ଜୀବନ ମିଶନର ତଥ୍ୟ କହୁଛି ଯେ ମାନେ ଏପର୍ଯ୍ୟନ୍ତ 44-45 ହଜାର ଗାଁକୁ 100% ଟ୍ୟାପ୍ ଦ୍ୱାରା ପାଣି ବି ଯାଇପାରୁନି, ଏବଂ ବିଭିନ୍ନ ଜାଗାରେ ପାଣି ମିଳୁନି, ବିଶୁଦ୍ଧ ପାଣି ମିଳୁନି। ଯେଉଁ ପାଣି ମିଳୁଛି ସେଥିରେ ଫ୍ଲୋରାଇଡ଼ ରହୁଛି, ସେଥିରେ ଆଇରନ୍ର ମାତ୍ରା ଅଧିକ ରହୁଛି, ଏସବୁ ସମସ୍ୟା ରହୁଛି, ତଥାପି ଆମେ ନମ୍ବର ୱାନ୍। ଦେଖନ୍ତୁ ପ୍ରଫେସର ଅମରେନ୍ଦ୍ର ଦାସ ବହୁତ ଭଲ ଭାବରେ କହିଲେ, ଯେଉଁ ଯେଉଁ ଇଣ୍ଡିକେଟର୍ସ ଆମେ ଦେଖୁଛୁ, ସେ ପିଇବା ପାଣି କଥା କୁହନ୍ତୁ, ଜୀବନର ମାନ କଥା କହୁଛୁ, ଜୀବିକା କଥା ହେଲା, ପିଲାଙ୍କର ସ୍ୱାସ୍ଥ୍ୟ ହେଲା, ଗୋଟିଏ ହେଲା, ଗୋଟିଏ ଆଡ଼େ ଆମର ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ହେଉଛି, ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ହେଉଛି। ଆଉ ଗୋଟିଏ ପଟେ ଆମର ଯେତେ ଆମର ଆର୍ଥିକ ଉନ୍ନତି ହେଉଛି ଓଡ଼ିଶାରେ, ଆମେ କହୁଛୁ ପର୍ କ୍ୟାପିଟା ଇନକମ୍ ବଢ଼ିଲା, ତେଣୁ ଦୁଇ ତିନିଟା ଇଣ୍ଡିକେଟର, ଗୋଟେ ହେଲା ଯେ ସୋସିଆଲ ଇଣ୍ଡିକେଟର ଆମେ ଯେଉଁଟା ଦେଖୁଛୁ ସାମାଜିକ ସ୍ତରରେ କ'ଣ ବିକାଶ ହେଉଛି, ସେଥିରେ ଜେଣ୍ଡର ଇନିକ୍ୱାଲିଟି ଅଛି, ସେଠି ମହିଳାମାନଙ୍କର ସମସ୍ୟା ଆସୁଛି, ଶିଶୁମାନଙ୍କର ସମସ୍ୟା ଆସୁଛି, ଇଏ ସବୁକୁ ନେଇକି ଆମେ ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି କାମ କରିବାର ଆବଶ୍ୟକତା ରହିଛି। ଗୋଟିଏ ହେଲା ରିପୋର୍ଟ, ଆପଣଙ୍କର ରିପୋର୍ଟ ପରିସଂଖ୍ୟାନ, ଇଏ ଗୋଟେ ପଟେ ଯେତେ ପରିସଂଖ୍ୟାନ ଆସୁଛି, ସରକାରୀ ପରିସଂଖ୍ୟାନ କୁହନ୍ତୁ, ବେସରକାରୀ ପରିସଂଖ୍ୟାନ କହୁଛୁ, ଅଲଟିମେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଏଇଟା ରିଫ୍ଲେକ୍ଟ କରିକି ତା ମାଧ୍ୟମରେ କାମ କରିବା ଆବଶ୍ୟକ ରହିଛି। 2030 ସୁଦ୍ଧା ଆମେ ବୋଧେ ଲାଗୁଛୁ, ଯେତେବେଳେ ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଯେତେବେଳେ ହବ, ତାହେଲେ ଭାବୁଛୁ 2030 ସୁଦ୍ଧା ବୋଧେ ହୁଏ, ମୋତେ ଲାଗୁଛି ଓଡ଼ିଶା ସବୁ ଇଣ୍ଡିକେଟର ପାରି କରିଯାଇଥିବ। କିନ୍ତୁ ସେଇଟା ଗୋଟେ ଆର୍ଟିଫିସିଆଲ ୱେ ହବ, ଆମକୁ ଦେଖିବାକୁ ପଡିବ ଯେ କୋଉ କୋଉ କ୍ଷେତ୍ରରେ ଆମର ବିକାଶ ହେଇନାହିଁ, ଏବଂ ଆମକୁ ମାନିବାକୁ ପଡିବ ରିଏଲିଟିଟାକୁ, ଆପଣ ଦେଖିବେ ତା ଉପରେ ଯୋଜନାବଦ୍ଧ ଭାବରେ କାମ କରିବାର ଆବଶ୍ୟକତା ରହିଛି। କାହିଁକି ନା ମୁଁ ଆଉ ଟିକେ ଆଗରୁ କହୁଥିଲି, କୋଭିଡ ପରେ, କୋଭିଡ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ବିକାଶର ଯେତେ ଦ୍ରୁତ ଯିଏ ବି କରିଛି ସିଏ ଆହୁରି ପଛକୁ ପଳେଇ ଆସିଛି, ଆଉ ସେଇ ସମୟରେ ଯୋଉ ରିପୋର୍ଟ ଯୋଉଠି ବାହାରୁଛି ସେଇ ଭଲନେରେବିଲିଟି ଲୋକଙ୍କର ଯଦି ସେଇ ଭଲନେରେବିଲିଟି କ୍ୟାପଚର କରିପାରୁନାହିଁ, ତାହେଲେ ମୋତେ ଲାଗୁଛି ସେ ରିପୋର୍ଟଟା ଠିକ୍ରେ ଆକଳନ କରିନାହିଁ, ଯିଏ ବି ଯୋଉ ବି ରିପୋର୍ଟ ହଉ। କାହିଁକିନା ଯେତିକି ଇଣ୍ଟରନ୍ୟାସନାଲ ରିପୋର୍ଟ ଆପଣ ଦେଖୁଛନ୍ତି, ୱାର୍ଲଡ ବ୍ୟାଙ୍କ ରିପୋର୍ଟ କୁହନ୍ତୁ, ଆଇଏଲ୍ଓର ରିପୋର୍ଟ କୁହନ୍ତୁ, କି ଯେତିକି ରିପୋର୍ଟ ହେଇଛି, ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ରିପୋର୍ଟ କହୁଛି ଯେ ଲୋକେ ଆହୁରି ବେଶୀ ସ୍ପର୍ଶକାତରତା ଭିତରକୁ ଚାଲିଯାଇଛନ୍ତି, ତେଣୁ ଏଇଟା ଆହୁରି 5-10 ବର୍ଷ ପଛକୁ ଟାଣିକି ନେଇଛି ବିକାଶର ପ୍ରକ୍ରିୟାକୁ, ତେଣୁ ସେ ସବୁ କ୍ଷେତ୍ରରେ। ତେଣୁ ଯଦି ଆମେ ସେଗୁଡ଼ାକୁ ଆମେ ଦେଖିବାନି, ତାହେଲେ ମୋତେ ଲାଗୁଛି ଗୋଟେ ବ୍ଲାଇଣ୍ଡଲି ଆମେ ସବୁ ଜିନିଷଟାକୁ ମାନିବା, ଆଉ ଶେଷରେ ଗୋଟେ ଏକ୍ୟୁମୁଲେଟେଡ୍ ଯେଉଁ ଇସ୍ୟୁଟା ଆସିବ ଏଇଟା ବହୁତ ଖରାପ ହବ। କାହିଁକି ନା ଆମେ ଯାହା ଡକ୍ଟର ଅମରେନ୍ଦ୍ର ଦାସ କହିଲେ ଯେ ବିକାଶଟା ହେଉଛି ଇନକ୍ରିମେଣ୍ଟାଲ ପ୍ରସେସରେ ହେଉଛି, ଆମେ ମାନିବାକୁ ପଡିବ। ଆପଣ 2004-2005 ସରକାର କହିଲେ ଆମର ଦ୍ରୁତ ଗତିରେ ଆମେ ପଭର୍ଟି ରିଡ୍ୟୁସ୍ କରିଛୁ, ଠିକ୍ ଅଛି, ପଭର୍ଟି ରିଡ୍ୟୁସ୍ ହେଇଛି ଆଉ ସେଟା ଦେଖାହେଇଛି, କିନ୍ତୁ 2005-2008 ପରେ ପରେ ଆମେ ଆଉ ସେମିତି ଦେଖାଇ ପାରୁନୁ। କେତେଟା କ୍ଷେତ୍ରରେ ଆମର ବିକାଶ ନିହାତି ହେଇଛି, କିନ୍ତୁ ଯେଉଁ କ୍ଷେତ୍ର କଥା ଆମେ କହୁଛୁ ଯେ ପୃଷ୍ଟିହୀନତା ହେଲା, ସ୍ୱାସ୍ଥ୍ୟ ହେଲା, ପିଇବା ପାଣି କଥା ଆପଣ କହୁଛନ୍ତି, ଆମେ ସେଇ ଜାଗାରେ ଅଛୁ ଯେଉଁଠି ଚୁଆଁରେ ଯାଇକି ବଣ୍ଡା ଘାଟିରେ ଯାଇକି ପାଣି ସେଠୁ ଆଣୁଛନ୍ତି, ବହୁତ ଦୂର ଯାଉଛନ୍ତି, ତେଣୁ ସେଇଟାରେ କିଛି ପରିବର୍ତ୍ତନ ହେଇନି। ଆମକୁ ବହୁତ ଜୋର ଲଗାଇବାକୁ ପଡିବ ଏସବୁ କାମ କରିବା ପାଇଁ। ରେଟୋରିକ୍ ଭିତରକୁ ଆମେ କାହିଁ ପଶିବା, ମାନେ ମୋତେ ଲାଗୁଛି ଗୋଟେ ହମ୍ବଲନେସ୍ ରହିବ, ହଁ ଆମର ଏ ଏରିଆର ଏଇ ଜିନିଷ ଆମର ଅଭାବ ରହିଛି, ଆଉ ୟାକୁ ଆମେ ସମାଧାନ କରିବାର ବାଟ ଦେଖିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆମକୁ ଗ୍ରହଣ କରିବାକୁ ପଡିବ, ନା କି ମିଛ ପ୍ରଚାରର କଥା କହିକି ଆମେ ବାହାବା ନେବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଅଭିଯୋଗ ଆସୁଛି, ବିରୋଧୀ ବି ଏ ଅଭିଯୋଗ କରୁଛନ୍ତି ଯେ ବରାଦୀ ଆୱାର୍ଡ, ବରାଦୀ ପବ୍ଲିସିଟି ଏବଂ ବରାଦୀ ପ୍ରଚାର ଏବଂ ବରାଦୀ ଗୁଡ୍ ଗଭର୍ଣ୍ଣାନ୍ସ, ଇଏ ସବୁ ବରାଦୀ ଏବଂ ଇଏ ସବୁ ପ୍ରଚାର ଓ ପ୍ରସାର ପାଇଁ, ଏବଂ ଏଥିରେ ରିଆଲିଟି ଅଲଗା। ପ୍ରଫେସର ଅମରେନ୍ଦ୍ର ଦାସ ଆମ ସହିତ ଅଛନ୍ତି। ଶ୍ରୀକ୍ତ ଦାସ, ଏଇ ଯେଉଁ କଥା ଆସୁଛି, ଯଦି ଯେଉଁ କଥା ଶ୍ରୀକ୍ତ ଡାନିଏଲ କହୁଥିଲେ, ଯଦି ଆମେ ଗ୍ରହଣ ନ କରିବା ଯେ ଏଇ ଏଇ ସେକ୍ଟରରେ ଆମର ଡେଭଲପମେଣ୍ଟର ଚାନ୍ସେସ୍ ଏତିକି ଅଛି, ଆମକୁ ଏତିକି ଆଗକୁ ବଢ଼ିବାର ଅଛି, ଏଇ ଏଇ କ୍ଷେତ୍ରରେ ଏତିକି ବଢ଼ିବାର ଅଛି, ଯଦି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବାନି ଏବଂ ଆମେ ପ୍ରଚାର କରିକି ଏମିତି ସଂସ୍ଥା ଦ୍ୱାରା ସର୍ଭେ କରେଇକି ରିପୋର୍ଟ କରିକି ଆମେ ବାହାବା ନେବା, ତାହେଲେ ରାଜ୍ୟର ବିକାଶ ତ ଅସମ୍ଭବ।
ଆମେ ଯେଉଁଟା ଆମେ ଯଦି ବିକାଶ କଥା ଯେତେବେଳେ କହୁ ମାନେ ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ ଯେତେ ଆମେ ଯାହା କିଛି କରୁଛେ ଆମେ ଦେଖିବା ଦରକାର ଯେ ସବୁଠୁ ପଛରେ ଯେଉଁ ଲୋକଟା ଅଛି ତା ପାଖରେ କେତେ ପରିବର୍ତ୍ତନ ହେଇଛି। ଯଦି ଆମେ ସେଇଟାକୁ ଦେଖିବା ମାନେ ଆମର ଯେଉଁ ମୁଁ ସବୁବେଳେ ଆଦିବାସୀ କଥାଟା ମାନେ ଯେକୌଣସି ଆଲୋଚନାରେ ଉତ୍ଥାପନ କରେ ଏଇଥିପାଇଁ ଯେ ଓଡ଼ିଶାର ଯେଉଁ ମାନେ 23% ଆମର ଯେଉଁ ଆଦିବାସୀ ଲୋକ ଅଛନ୍ତି ସେମାନେ ଏବେ ବି ମାନେ କୌଣସି ସୁବିଧା ପାଉଛନ୍ତି କି? ତାଙ୍କୁ ଆଦିବାସୀ ଲୋକ ଆମେ ପଚାରିବା ଯେ ଆଜ୍ଞା ଆପଣ ଯେଉଁ କହୁଛନ୍ତି ଆମ ଓଡ଼ିଶାରେ ବିକାଶ ହେଉଛି ବୋଲି ସମସ୍ତେ ବର୍ତ୍ତମାନ 1 ନମ୍ବର ବୋଲି କହୁଛନ୍ତି, ଆପଣମାନଙ୍କୁ ଫିଲ୍ ହେଉଛି କି ଯେ ଆମେ 1 ନମ୍ବର ଅଛି ବୋଲି? ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଗଲାଣି କି? ଯଦି ସେଇ ପ୍ରଶ୍ନଟା ଆମେ ପଚାରିବା ସେମାନେ କହିବେ ଆଜ୍ଞା ଆମକୁ ତ ରାସ୍ତା ନାହିଁ। ତ ଆପଣମାନେ ଜାଣିଥିବେ ଯେଉଁ କିଛି ବର୍ଷ ମାନେ କିଛି ମାସ ତଳେ ଆସିଲେ ଯେଉଁ ଆଦିବାସୀ ମାନେ ଆମର କୋରାପୁଟ ଅଞ୍ଚଳ ଯେଉଁଠି ଗଞ୍ଜେଇ ଚାଷ କରନ୍ତି ସେମାନେ କହିଲେ ଯେ ଆଜ୍ଞା ଆମକୁ ତୁମେ MSP ଦେଇଦିଅ, ଫରେଷ୍ଟ ପ୍ରଡ଼କ୍ଟ ଗୁଡ଼ାକର MSP ଦେଇଦିଅ, ଆମେ ଗଞ୍ଜେଇ ଚାଷ ବନ୍ଦ କରିଦେବୁ। ମୋତେ ଲାଗିଲା ସେଇଟା ଗୋଟେ ବହୁତ ଲେଜିଟିମେଟ୍ ଡିମାଣ୍ଡ ଯେ ମାନେ ତେଣୁକରି ଏମିତି ମାନେ ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଶିକ୍ଷାରେ ମାନେ ଡ୍ରପ୍ ଆଉଟ୍ କଥା ଆମେ ଦେଖିବା, ଆଦିବାସୀମାନଙ୍କର ପିଲାଙ୍କର ଅନେକ ଡ୍ରପ୍ ଆଉଟ୍ ଏବେ ବି ଆମେ ଦେଖୁଛେ ଯେ କାନ୍ଧରେ ବୁହା ହେଇକି ଯାଉଛନ୍ତି ମାନେ ଗର୍ଭବତୀ ମହିଳାମାନେ ମାନେ କେତେ କେତେ କିଲୋମିଟର ତାଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚାଇ ପାରୁନି ଠିକ୍ସେରେ। ତ ଏଇସବୁ ଏବେ ବି ଅନେକ ଅଛନ୍ତି ମାନେ ଆମେ କିଛି ଦିନ ତଳେ ବି ସୁନ୍ଦରଗଡ଼ ଜିଲ୍ଲା ଯାଇଥିଲୁ ବୁଲିବା ପାଇଁ, ତ ଏଇସବୁ ଦେଖିବା ପାଇଁ ଯେ ଆମର ଯେ ପ୍ରକୃତରେ ସବୁ ମାଆମାନଙ୍କୁ ଅଣାଯାଇ ପାରୁଛି କି? ତ ଯେଉଁ ଅନ୍ଧବିଶ୍ୱାସରେ ଏବେ ବି ଲୋକମାନେ ଅଛନ୍ତି ସେମାନେ ଆସିବା ପାଇଁ ଚାହୁଁନାହାନ୍ତି ଏଇ ଯେଉଁ ଡାକ୍ତରଖାନାକୁ, ତେଣୁ ଏଇସବୁକୁ ଦୂର କରିକି ଆମେ କେମିତି ସେମାନଙ୍କୁ ଏଇ ବିକାଶରେ ସାମିଲ କରିଦେଇପାରିବା? ରାସ୍ତାଘାଟ, ଏଇ ରାସ୍ତାଘାଟ କଥା ନେଇ ପୁଣି ଆମେ ଆଉ ଥରେ ଆଉ ଗୋଟେ ମାନେ ଏମିତି କାମରେ ଆମେ ବି ଯାଇଥିଲୁ ମାନେ ଦେଖୁଥିଲୁ ଯେ କ'ଣ ହେଉଛି ଯେ ଆଦିବାସୀ ଗାଁ ଗୁଡ଼ାକ ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି ସେମାନଙ୍କୁ ଏବେ ବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ୍ଲିୟରାନ୍ସ ଦିଆଯାଉନାହିଁ, ରାସ୍ତାଘାଟ ତାଙ୍କୁ କରାଯାଉନାହିଁ। ତ ତେଣୁ ଏଇ ପ୍ରକାର ଯଦି ଆମେ ମାନସିକତା ନେଇକି ରହିବା ତାହେଲେ ଆମେ ବିକାଶ କ'ଣ କରିଛେ? ଯେଉଁ ମୁଁ କହିଲି ଯେଉଁଟା ଗାନ୍ଧୀଙ୍କର କନସେପ୍ଟ ଯେ ଆମେ ପଛରେ ଯେଉଁ ଲୋକଟା ରହିଛି ତାକୁ ପଚାରିବା ଯେ ଆମେ ଯାହା ସବୁ କରୁଛେ ସେଇଟା ତାଙ୍କ ପାଖରେ ପହଞ୍ଚିଛି ଯେ ନାହିଁ, ଯଦି ସେଇ ପ୍ରଶ୍ନଟାକୁ ପଚାରି ଯଦି ସ୍କଚ୍ ବି ଯାଇକି ଯଦି ପଚାରିବ ତାଙ୍କୁ ମଧ୍ୟ ତ ମୋତେ ଲାଗୁଛି ସେ ପୁରା ରେଜଲ୍ଟ ପୁରା ଓଲଟା ହେଇଯିବ। ତ ତେଣୁକରି ମାନେ ଆମେ ଓଡ଼ିଶାର ମାନେ ଗ୍ରୋ ଅଭିବୃଦ୍ଧି ହାର ହେଇଛି ମୁଁ ଆମେ ସେଇଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ ଯେ ଆମେ 18 ମାନେ 24ରୁ 18କୁ ଯାଇଛେ ଉପରକୁ, କିନ୍ତୁ ଏଇ ଯେଉଁ ଅଭିବୃଦ୍ଧିଟା ମାନେ ଖଣିକୁ କେବଳ ମାନେ ମୁଁ କହିବି ଯେ ଆମେ ଖଣିକୁ ଏକ୍ସଟ୍ରାକ୍ଟ କରିକି ବିକିଦେଲେ ବା କିଛି କମ୍ପାନୀମାନଙ୍କୁ ଦେଇଦେଲେ ସେଇଥିରେ ଆମର ହେଇଗଲା, କିନ୍ତୁ ଏଇ ଯେଉଁ ପଇସାଟା ଆସେ ରାଜସ୍ୱ ଆସିଲା ସେଇଟା ଯଦି ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯାଇପାରୁନି। କିଛି କିଛି ଆଜିକାଲି ଫେସବୁକ୍ ପୋଷ୍ଟ ବି ଲୋକମାନେ ଲେଖୁଛନ୍ତି ଯେ ଯେଉଁଠୁ ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ ହେଉଛି ସେଇ ଅଞ୍ଚଳର ଲୋକମାନଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ଯେଉଁଠି ମାନେ ଇରିଗେସନ୍ ହେଉଛି ମାନେ ସେଇ ଏରିଆର ଲୋକମାନେ ଅପପୁଷ୍ଟି ରୋଗରେ ଶିକାର ହୋଇଛନ୍ତି, ମାନେ ଆମେ ଯେଉଁଠି ଡ୍ୟାମ୍ ତିଆରି କରୁଛେ ସେଇ ଅଞ୍ଚଳର ଲୋକମାନେ ଅପପୁଷ୍ଟିରେ ଶିକାର ହେଉଛନ୍ତି। ତେଣୁକରି ଏଇ ପ୍ରକାର ଯଦି ଆମେ ଦେଖୁଛେ ଯେଉଁ ବିକାଶର ଗୋଟେ ବିଡ଼ମ୍ବନା ଯେ ଆମେ କହୁଛେ ଆମେ ମାନେ ଅଭିବୃଦ୍ଧି ଆମର ହେଉଛି କିନ୍ତୁ ଇଆଡ଼େ ଆମେ କହୁଛେ ଆମେ ମାନେ ଆମକୁ ଲୋକମାନଙ୍କୁ ଖାଇବାକୁ ଅପପୁଷ୍ଟିରେ ରହୁଛନ୍ତି, ଲୋକମାନେ ରକ୍ତହୀନତା ରହୁଛନ୍ତି, ତାଙ୍କୁ ମାନେ ରାସ୍ତାଘାଟ ମାନେ 10-10 କିଲୋମିଟର ବା 15-20 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ତାହେଲେ ଏଇଟା ତ ବିକାଶର ବିଡ଼ମ୍ବନା, ତ ଆମକୁ ଏଇଟା ବିକାଶର ଧାରାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତ ତାଙ୍କଠୁ ବି ଶୁଣିବାର ଆବଶ୍ୟକତା ରହିଛି। ତେଣୁକରି ମାନେ ଆମେ ଖାଲି ଗୋଟେ ଯଦି ଖାଲି ଛାତି ମାନେ ଫୁଲେଇକି ଚାଲିବା ପାଇଁ କହିବା ତାହେଲେ ତ ଆମେ ଆଉ ମାନେ ସେଇଟା ଠିକ୍ ହବ ନାହିଁ କେବେ ହେଲେ। ତ ଆମେ ବିକାଶର ବିଡ଼ମ୍ବନା ଯେଉଁ କଥା ପ୍ରଫେସର ଅମରେନ୍ଦ୍ର ଦାସ କହୁଥିଲେ, ଶେଷଦମ ନନ୍ଦ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ ଯେ ଲୋକଙ୍କ ପାଖରେ ବାବୁ ଯାହା କହିଲେ ସେ ଏକାଡେମୀ କଥା କହୁଛନ୍ତି, ମୋତେ ଗାଁ କଥା କହୁନି, ମୁଁ ଗଲି ଜଣେ ଭଦ୍ରଲୋକଙ୍କ ଘରକୁ, ତାଙ୍କର ଏଡ଼ ଟିଭି ଲାଗିଛି ଆଜ୍ଞା ଭାଉଚର୍ ପଡ଼ୁନି, ମୋବାଇଲ ଲୋକ 2-3ଟା ୟୁଜ୍ କରୁଥିଲେ, ବର୍ତ୍ତମାନ ଘରେ କିଣିଲେ ଗୋଟେ, ସେଇଥିରେ ସେ ପାଠ ପଢ଼ାବ ସେଇଥିରେ ୟୁଜ୍ କର, ମୋବାଇଲ ବ୍ୟବହାର ବନ୍ଦ ହେଲାଣି ଆଜ୍ଞା, ଗାଁ ଗାଁରେ ଚୋରି ଲାଗିଲାଣି ଛିଙ୍କି, ଆପଣ ମୁଁ ଗପ କହୁନି, ପ୍ରତି ଘରେ କିଣିଲେ ଭାତଟା ହବ କେଉଁଥିରେ ନା ଚୁଲିରେ, ଭାତ ହବ ଚୁଲିରେ, ବଡ଼ ଭଲ ପରିବାର ଏମିତି ନୁହଁ ଯେ ଗରିବ ପରିବାରରେ, ଯେଉଁମାନଙ୍କର କୋଠାବାଡ଼ି ଅଛି ସେ ବି ପୁଣି ଗୋଟେ ଚୁଲି ଛିଙ୍କା ଲଗେଇଲେଣି, ମାନେ ସର୍ବଗ୍ରାସୀ ଦାରିଦ୍ର୍ୟ ପୁଣି ଏମିତି ହେଉଛି। ଆଗେ ଲୋକ ନୂଆ ବାହାରେ ଗୋଟେ ଟର୍କିସ୍ ଟାଇଲ୍ ପକେଇ ନଈ ଛକ ମୋଟରସାଇକେଲ ଥିଲେ, ମୋଟରସାଇକେଲ ଲୋକ ମାପି ଚୁରାଣି ଏତିକି ବାଟ ଥିଲେ ଲୋକ, ଆମେ ସିନା ଏଠି ଏତେ ଆଲୋଚନା କରୁଛୁ କିନ୍ତୁ ରିପୋର୍ଟ ଏମାନେ ଦେଖାଉଛନ୍ତି ସବୁ ଶାସକ ଆମେ ଡେମୋକ୍ରାସିର, ଆମେ ଯିଏ ପ୍ରକୃତରେ ସାଧାରଣ ଲୋକ ଆମେ ଯେହେତୁ କମାଣ୍ଡ କରୁନାହିଁ, ଯେଉଁଦିନ ଅରୁଣ ସାହି କହିଲେ ଆମେ ଲେମ୍ବୁରେ 1 ନମ୍ବର ସେଇଦିନ ମାର୍କେଟରେ ଲେମ୍ବୁ 10 ଟଙ୍କା, ଆମେ ଜାଣୁଛୁ ଆଙ୍କ ମିଛଟା କେତେ ଏବଂ କୋଉ ସ୍ତର ଯାଏ ମିଛ ହେଇପାରୁନି, ସେମାନେ ପ୍ରଚାର କରୁଛନ୍ତି ଆମେ ସାଇଲେଣ୍ଟ ପରଫର୍ମର, ସାଇଲେଣ୍ଟ ପରଫର୍ମର, ସେମାନେ ସାଇଲେଣ୍ଟ ପରଫର୍ମର କଣ ଏ ଦିଲ୍ଲୀପ ରାୟ ଆମେ ଲେଖନ୍ତି ସାଇଲେଣ୍ଟ ସକ୍ସେସର, ସେଇଟା ସବୁ ନାଟକ ସବୁ ସବୁ ଭାଷା ସବୁ ପାଠୁଆ ଭାଷା ସବୁ, ଆମର ଆମକୁ ତ ଆମକୁ ତ ଦେଖାଉଥିଲୁ, ତମେ ତ ଏଇ ମାର୍କେଟରେ ଆମର ଏବେ ଟମାଟୋ 100 ଟଙ୍କା ହେଇଯାଉଛି,
ତମେ କାହିଁକି କୋଲଷ୍ଟର କରୁନ? ବର୍ତ୍ତମାନ ଦେଖନ୍ତୁ କୋଷ୍ଟାଲ ବେଲ୍ଟରେ ଜମା ରାସ୍ତା ଦରକାର ନାହିଁ, ଏଇ ବାରଙ୍ଗ କଥା କହୁଛି ଆପଣ ପାଖାପାଖି ଅଞ୍ଚଳ ଯେଉଁଠି ରାସ୍ତାର ରୁମ ବଙ୍କା ହେଇନି ସେଠି ଆଣ୍ଠିଏ ଉଞ୍ଚା କଂକ୍ରିଟ ଉଠି ରହୁଛି, ମୋ ଘର ଆଗରେ ଟ୍ୟୁବୱେଲ୍ ଅଛି, ମୋତେ କାହିଁକି ଟ୍ୟାପ୍ ପାଣି ସଂଯୋଗ କରୁଛ? ସେ ଯେଉଁ ଆଦିବାସୀ ଲୋକ ନେଇକି ତାଙ୍କ କାମଟା ପ୍ରାଇମେରୀ କର, ଆମେ କୋଷ୍ଟାଲରେ ଦଶଥର ରାସ୍ତା କରିବୁ ସେ କାହିଁକି ବୁହା ହେଇକି ଯିବ? ଏବଂ ତୁମେ ଜମିକି ପାଣି ଦିଅ, ତୁମେ ପିଇବା ପାଣି ଜରୁରୀ ଦିଅ ନା, ଯେଉଁ ପିଇବା ପାଣି ନାଁରେ ବର୍ଷକୁ 8,000 କୋଟି ସାଇ ଗୋଟେ ଡ୍ରାମା ଆଜ୍ଞା ଖର୍ଚ୍ଚ ହେଉଛି, ତୁମେ ଜମିକି ପାଣି ଦେଉନ ଚାଷୀ ଆତ୍ମହତ୍ୟା କରୁଛି ପାଣ୍ଡିଆନ ସାର ବହୁତ ମହିଳାଙ୍କ ବିକାଶ କରୁଛନ୍ତି, କହିଦେଲେ ମୁଁ ମିଶନ ଶକ୍ତି ଘର କରିବି, ମୁଁ ଟିଭିରେ କହୁଛି ଆମ ଅଞ୍ଚଳ ସ୍ତ୍ରୀ ଲୋକମାନେ ଗୋଟେ 10 ଟଙ୍କିଆ ବାଦାମ ଭଜା ପକେଟ କରନ୍ତି, ନା 5 ଟଙ୍କିଆ ମୁଢି କରନ୍ତି, ନା 10 ଟଙ୍କିଆ ଗୋଟେ ଦହି ପ୍ୟାକେଟ କରନ୍ତି, ଗୋଟେ ପାଉଚ୍ ପାଇବେ କି? ଆଚାର ପାପଡ଼ କରୁଛନ୍ତି ଆଜ୍ଞା, ଯେଉଁ ଜିଲ୍ଲା ସ୍ତରରେ ମେଳା ସବୁ ହେଉଛି, ଇଏ ସ୍ୱୟଂ ସହାୟକ ଦଳ ମିଛରେ ତାଠୁ ମୁଢି ପାମ୍ପଡ଼ ଆଣି ଚାପୁଛନ୍ତି, କିଛି ନାହିଁ ସୁଧ ପ୍ରତି ଗାଁରେ ମହିଳା, କିଛି ଲୋକ ଗାଁ ଭାଙ୍ଗି କରୁଛନ୍ତି ମଡେଲ ଫଟୋ ଦେଖିବାକୁ, ଏନ୍ଜିଓ ସୁଟିଂ କରିବାକୁ, ନହେଲେ ସମସ୍ତେ ଜାଣିଛନ୍ତି ଭୋଟ ଭୋଟ ଯିଏ ଆମେ ପ୍ରଚାର ପ୍ରତିରୋଧ କରିପାରୁନୁ, ବର୍ତ୍ତମାନ ମିଶନ ଶକ୍ତି ଘର ହବ, କ'ଣ ଆକ୍ଟିଭିଟି ହେଉଛି ପୁଣି ତମେ 7,000 ଘର କରିବ? ଏଣ୍ଟାୟର ପଇସାକୁ ଡିଭାଷ୍ଟର ଧ୍ୱଂସ କରୁଛନ୍ତି ମିଶନ ଶକ୍ତି, ସିଏ ତ କିଛି ଆକ୍ଟିଭିଟି କରନ୍ତିନି, ବ୍ୟବସାୟ କରନ୍ତିନି, କେଉଁଠି ମାଛ ଗଡ଼ିଆ ଗୋଟେ ମିଛରେ ଧରିଦେବେ, ଗୋଟେ ନିଆଁ ଦିଅ ମାଛ, ତେଣୁ ପ୍ରଚାର ତୋଫାନ ଚାଲିଛି, ଆତ୍ମନିର୍ଭରଶୀଳ ହେଉଛି ଘର, କିଛି ଘର ଯେଉଁଠି ଟଙ୍କା ଦରକାର, ତମେ ମଶାଣି କରୁଛ, ଗୋଷ୍ଠୀ କଳା କରୁଛ, ଗୋଟେ ଗାଧୁଆ ଘର, ଗାଧୁଆ ଘରରେ ହ୍ୟୁଜ୍ କ୍ରୋର୍ସ ପାଣି ପକେଇଦେଲେ ଲୋକଟା ମରିଯାଉଛି ଆଜ୍ଞା, ହଜାର ହଜାର ଗହୀର ଅଛି, ଗୋଟେ ଏଲ୍ଆଇ ପଡ଼ିନି, ଗୋଟେ ଏଲ୍ଆଇ ପଡ଼ିନି, ତଳି ପକେଇବ, ତଳି ପକେଇବା ଜାଗା ନାହିଁ, ତୁମେ ଚଲେଇଲେ କ'ଣ? ଅରୁଣ ସାହୁ ଗୋଟେ ଦିବ୍ୟବୋଧି ଉଠିଲା ଯେ ସ୍ତ୍ରୀ ଲୋକ ଭାରି ହଇରାଣ ହେଉଛନ୍ତି, ଗାଧେଇବାକୁ ଗୋଟେ କେତେ କୋଟି ଟଙ୍କା ଉଡ଼ିଗଲା, ମୁଁ ବୁଲୁଛି ଏ ବର୍ଷଣା ଫର୍ଷଣା ରସଲପୁର ଆଜ୍ଞା, ଗହୀର ମଝିରେ ଦଳ ଗଡ଼ିଆରେ ସବୁ ଗାଧୁଆ ଘର ତିଆରି, ଏ ଟଙ୍କାର ଏସବୁ ନେଇ ଯେଉଁ ଜାତୀୟ ପାପ, ବିବେକାନନ୍ଦ ଭାଷାରେ ଗାନ୍ଧୀ ନ୍ୟାସନାଲ ସିନ୍ ପାପ ସବୁ କରୁଛନ୍ତି, କିନ୍ତୁ ମଜା ଲାଗୁଛି ଗଣମାଧ୍ୟମରେ ପ୍ରଚାର ବଢ଼ିଆ କଲୁ, ଆମ କଲୁ, ସବୁ ପଞ୍ଚାୟତର କଲ୍ୟାଣ ମଣ୍ଡପ କଲୁ, ଆମର ଆଜ୍ଞା ନାଇଁ ପ୍ରଚାର କରୁନି, ଆମର ବେସିକ୍ ନିଡ଼ କେଉଁଟା? ଆମ ଲାଇଫହୁଡ୍ ସପୋର୍ଟ ପାଇଁ ଆମର କୋଲଷ୍ଟର ଦରକାର, ତମେ କାଇଁ କଲ୍ୟାଣ ମଣ୍ଡପ କରୁଛ? ଗାଁରେ କିଏ କଲ୍ୟାଣ ମଣ୍ଡପ ଝିଅ ବାହାର କରେ? ତୁମେ ଏଇ ଏଇ କ୍ଷେତ୍ରରେ ଏତେ ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଲେ ଆଜ୍ଞା, ଗୋଟେ ପଞ୍ଚାୟତ ବିସ୍ତାରା ଆଉ ଗୋଟେ ପଞ୍ଚାୟତ ଦୃଷ୍ଟି କଲେ, ବର୍ତ୍ତମାନ ପଞ୍ଚାୟତ ବିଷୟରେ 20 ବଖରା ଘର, ଯେଉଁ ପର୍ପସ୍ରେ ଘର ହେଲା ସେଠି କିଛି କାର୍ଯ୍ୟ ହେଉଛି କି? ଓକେ ଓକେ, ଖାଲି ଗୋଟେ ଇଏ ସବୁ ପ୍ରଚାର ସର୍ବସ୍ୱ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମରେନ୍ଦ୍ର ଦାସ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଏବଂ ଶ୍ରୀଯୁକ୍ତ ଉମି ଡାନିଏଲ ଯେଉଁ କଥା କହୁଥିଲେ ଯେ ପ୍ରଚାର ଅଧିକ ଏବଂ ପ୍ରଚାର ଆଉ ବାସ୍ତବ ଭିତରେ ବହୁତ ଗୋଟେ ବଡ଼ ଗ୍ୟାପ୍ ରହୁଛି, ଏବଂ ଯେଉଁଟା ଦେଖାଯାଉଛି, ଯେଉଁଟାକୁ ନେଇକି ନମ୍ବର ୱାନ୍ କୁହାଯାଉଛି, ଯେଉଁଟାକୁ ଗୁଡ୍ ଗଭର୍ନାନ୍ସ କୁହାଯାଉଛି, ପ୍ରକୃତରେ ସେ ଗୁଡ୍ ଗଭର୍ନାନ୍ସ, ସେ ସୁଶାସନ, ଇଏ ବରାଦି ଏବଂ ପ୍ରାକ୍ଟିକାଲ ରିଆଲିଟି ଅଲଗା, ଇଏ ବିରୋଧୀଙ୍କ ଅଭିଯୋଗ, ଏବଂ ସରକାରୀ ତଥ୍ୟ ବି ଏହା କହୁଛି ଯେ ଅଧିକାଂଶ କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ତୁଳନାରେ ଅତି ଦୟନୀୟ ସ୍ଥିତିରେ ଅଛୁ, ଏବଂ ଇଏ କେବଳ ବାହାବା ନେବା ପାଇଁ ପ୍ରୟାସ, ଇଏ କେବଳ ପ୍ରଚାର, ସମସ୍ୟା ସହିଛି, ଦୁଃଖକୁ ଏଇଠି ରଖୁଛି, ଜୟ ଜଗନ୍ନାଥ।